ଉଚ୍ଚାରିତ କରିପାରୁନାହାନ୍ତି ଶବ୍ଦ, କିନ୍ତୁ ମନର ଭାବନା ଅନ୍ୟକୁ କହିବାରେ ସକ୍ଷମ ହୋଇଛନ୍ତି ଚିତ୍ରକର ଲୋକନାଥ ନନ୍ଦ। ପିଲାଟି ଦିନରୁ କଥା କହିବାର ଶକ୍ତି ସିନା ତାଙ୍କର ନାହିଁ, ହେଲେ ପ୍ରତିବଦଳରେ ଈଶ୍ୱରଙ୍କ ନିକଟରୁ ପାଇଛନ୍ତି ସୁନ୍ଦର ଓ ଅବିକଳ ଚିତ୍ର ଆଙ୍କିପାରିବା ଭଳି ଦକ୍ଷତାର ଉପହାର। ତୁଳି, ରଙ୍ଗ ଓ କାନଭାସକୁ ମାଧ୍ୟମ କରି ଲୋକନାଥ କହିବାକୁ ଚାହୁଁଥିବା ସବୁ କଥା କହିପାରନ୍ତି। ଆଙ୍କିଥିବା ଚିତ୍ରର ଥିମ୍କୁ ବେଳେବେଳେ ଠାରରେ ବୁଝାଇ ଆତ୍ମମୁଗ୍ଧ ହେଉଥିବା ଲୋକନାଥ ଚିତ୍ର ଆଙ୍କିବା ବେଳେ ଭୁଲିଯାଇଥାନ୍ତି ଭୋକ ଆଉ ଶୋଷ। ଚିତ୍ରଟିକୁ ଶେଷ ସ୍ପର୍ଶ ନଦେବା ପର୍ଯ୍ୟନ୍ତ ତାଙ୍କ ଆଖିକୁ ନିଦ ଆସିନଥାଏ ବୋଲି କହନ୍ତି ତାଙ୍କର ମା ବିଦ୍ୟୁତ୍ ପ୍ରଭା ନନ୍ଦ। ବିଦ୍ୟୁତ୍ ପ୍ରଭା କହନ୍ତି ପୁଅକୁ ବର୍ଷେ ହୋଇଥିବା ବେଳେ ଚାଲିଯାଇଥିଲା ତାର କଥା କହିବାର ସାମର୍ଥ୍ୟ। ପ୍ରାଥମିକ ସ୍କୁଲ ଅବସ୍ଥାରୁ ସୁନ୍ଦର ଚିତ୍ର ଆଙ୍କି ସେ ପୁରସ୍କୃତ ହେବା ପରେ ସେ ଏହାକୁ ନିଶା କରି ଆଗକୁ ବଢୁଛି। ଚିତ୍ର ଆଙ୍କିବାଟା ତାର କ୍ଲାସ୍ 2-3 ଆରମ୍ଭ ହେଇଗଲା। ସେଠି କ୍ଲାସ୍ 2-3 ହେଇକି 5 କ୍ଲାସ୍ରେ ଗୋଟେ କମ୍ପିଟିସନ୍ରେ ମିଶିଲା, ଆୱାର୍ଡ଼ ପାଇଲା। ତାପରଠୁ ତ ଚାଲିଛି ଚାଲିଛି। ଇଏ ଯେତେବେଳେ ଏମିତି ସବୁ ଆର୍ଟ କଲା ସବୁ ଇଏ କଲା, ମୁଁ ମୋତେ ବହୁତ ଭଲ ଲାଗିଲା। ମୋ ସାନ ଝିଅଟା ବି ସେମିତି ଆର୍ଟ କରେ, ସେଥିରେ ବି ଆୱାର୍ଡ଼ ପାଏ, ସବୁ କରେ। ସରକାରୀ ସହାୟତା ତ ମୁଁ ଖୋଜୁଛି, ସେମିତି ତ ଯଦି ମିଳନ୍ତା ତାକୁ କର୍ମସଂସ୍ଥାନ ଯୋଗାଇ ଦିଅନ୍ତେ। ମୁଁ ପ୍ରତ୍ୟେକ ଚାହୁଁଛି ପ୍ରତ୍ୟେକ ହ୍ୟାଣ୍ଡିକାପ୍ ଭିନ୍ନକ୍ଷମ ଏମାନଙ୍କୁ ସରକାର ଯଦି ଚାକିରି ଯୋଗାଇ ଦିଅନ୍ତେ ମୁଁ ବହୁତ ଖୁସି ହୁଅନ୍ତି। ବିଶ୍ରାମ କରୁଥିବା ରିକ୍ସାବାଲା ଠାରୁ ଆରମ୍ଭ କରି ଲକଡାଉନ ସମୟରେ ରକ୍ତାକ୍ତ ପାଦରେ ଅବିଶ୍ରାନ୍ତ ଚାଲୁଥିବା ଶ୍ରମିକ ଯାଏ ତଳ ମଣିଷର ସ୍ୱରକୁ ତୁଳିରେ ଜୀବନ୍ୟାସ ଦେଉଥିବା ଏହି ନିର୍ବାକ ଚିତ୍ରକର ଚିତ୍ରରେ ଚିତ୍ରରେ ବଖାଣିଛନ୍ତି ସାମାଜିକ ଜନଜୀବନର ଅକୁହା କଥା। ଲୋକନାଥଙ୍କ ତୁଳିରେ କେଉଁଠି ଗ୍ରାମ୍ୟ ଜୀବନର ବାର୍ତ୍ତା ରହିଛି ତ କେଉଁଠି କରୋନା ମହାମାରୀ ନେଇ କରିଛନ୍ତି ସଚେତନତା। କାର୍ଗିଲ ଶୃଙ୍ଗରେ ମୁତୟନ ଥିବା ବୀର ଯବାନଙ୍କ ଚିତ୍ର ଆଙ୍କି ଜଣାଇଛନ୍ତି ସମ୍ମାନ। ଚିତ୍ରରେ ଚିତ୍ରରେ ଖଣ୍ଡ ଖଣ୍ଡ କଦଳୀ ପତ୍ର ଓ ସେଗୁଡ଼ିକୁ ସଜେଇ ସୁନ୍ଦର ଭାବେ ଅଙ୍କାଯାଇଛି ବିଘ୍ନରାଜ ଗଣପତିଙ୍କ ରୂପ। ନିଖୁଣ ଭାବେ ଲୋକନାଥଙ୍କ ତୁଳି ତୋଳି ଧରିଛି ଜଗତର ନାଥ ଜଗନ୍ନାଥଙ୍କ କମନୀୟ ରୂପ। ସୃଜନ ମନସ୍କ ଏହି ନିଆରା ଶିଳ୍ପୀ ଲୋକନାଥ ବଙ୍ଗାଳୀ, ତାମିଲ ଓ ତେଲୁଗୁ ସମେତ 5 ଭାଷା ଜାଣିଥିବା କହନ୍ତି ତାଙ୍କର ଭଉଣୀ ଶ୍ୱେତଲିନା ନନ୍ଦ। ସିଏ ଚିତ୍ର ଆକ୍ଚୁଆଲି ମୁଁ ଦେଖୁଛି ଛୋଟବେଳୁ ଦେଖୁଛି, ସେ ଭଲ ଚିତ୍ର ଆଙ୍କୁଛି ଆଉ ବହୁତ ମାନେ କନସେନଟ୍ରେଟ୍ କରିକି ସେ କରେ। ମାନେ ଯଦି ଲାଗିଥିବ ମାନେ ତା ଦେହରେ ହିଁ ସେ ଲାଗିଥିବ, ମାନେ ଯେ ସେଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ସେ ଉଠିବନି ଟୋଟାଲି। ମାନେ ଆମ ପାଖରେ ଏତେ ସବୁ ମାନେ ସବୁ ଭଗବାନ ଆମକୁ ଦେଇଛନ୍ତି କିନ୍ତୁ ଆମ ପାଖରେ ସେମିତି କ୍ୱାଲିଟି କିଛି ନାହିଁ, କିନ୍ତୁ ତା ପାଖରେ କିଛିଟା ତ ରହୁଛି। ତଥାପି ସେ ସେଇଥିରେ ବହୁତ ମାନେ ଡେଭଲପ୍ଡ, ମାନେ ସିଏ କହିଲେ ଚଳେ। ତା'ର ଆହୁରି ଅନ୍ୟ କ୍ୱାଲିଟି ଗୁଡ଼ା ଅଛି, ସିଏ 4-5 ଲାଙ୍ଗୁଏଜ୍ ଶିଖିଛି, ମାନେ ଅଦର ଲାଙ୍ଗୁଏଜ୍। ତା ପାଇଁ ସମସ୍ତେ ମାନେ ସେତିକି ଡେଡିକେଟେଡ୍ ହେଇକି ଲାଗୁଛନ୍ତି, ମାନେ ଆମେ ଖାଲି ଆମ ପରିବାର ନୁହଁ, ମାନେ ମାନେ ଆମ ଫ୍ୟାମିଲି ମାନେ ଆମ ବାପା ମାଆ ଖାଲି ରୁହନ୍ତି, ତା ମଉସା ମାଉସୀ ସମସ୍ତେ ଏଣ୍ଟାୟର ଟୋଟାଲି ମାନେ ହୋଲ୍ ଫ୍ୟାମିଲି ହିଁ ତା ପ୍ରତି ପଛରେ ରହିଛନ୍ତି। ପ୍ରତିକୂଳ ପରିସ୍ଥିତି ସହ ସଂଗ୍ରାମ ଜାରି ରଖିଥିବା ଲୋକନାଥଙ୍କ ସୃଜନଶୀଳତା ଆଗରେ ହାର ମାନିଛି ଅକ୍ଷମତା। ଅବିକଳ ଛବି ଆଙ୍କି ସାମାଜିକ ସଚେତନତା ଦେବାରେ ଯେଉଁ ଭୂମିକା ନିର୍ବାହ କରୁଛନ୍ତି ତାହା ଅନନ୍ୟ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।